ବିଜେପି ଦଳ ଛାଡ଼ି ଆଜି ବିଜେଡିରେ ସାମିଲ ହୋଇଛନ୍ତି ମଧୁପଲ୍ଲୀ ପଞ୍ଚାୟତର ବହୁ ଶତାଧିକ କର୍ମୀ, ଯାହାଫଳରେ ସିଧା ଚିତ୍ର ଦେଖାଇବା କହିବି। ଯେଉଁଭଳି ଭାବରେ ବିଜୁ ଜନତା ଦଳର ଆଜି ଏଠି ପୋଲସରା ଡାକ ବଙ୍ଗଳ ଠାରେ ବିଜେଡିର ମିଶ୍ରଣ ପର୍ବ ଆରମ୍ଭ ହୋଇଛି। ଆପଣ ସିଧା ଆମେ ଆଲୋଚନା କଲେ ଆପଣ ଯୋଡ଼ି ହୋଇଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଯାହାଫଳରେ ଏଭଳି ଯେଉଁ ଦିନକୁ ଦିନ ସବୁବେଳେ କିଭଳି ଯେଉଁ ବିଜେଡିର ମିଶ୍ରଣ ପର୍ବ ଆରମ୍ଭ ହେଉଛି, ତା ସହିତ ବିଜେପିର କ'ଣ ଅସୁବିଧା ରହିଛି ତାହାକୁ ନେଇ ଆଜି ବିଜେପି ଦଳ ତ୍ୟାଗ କରି ବିଜେପି କର୍ମୀମାନେ ବିଜେଡି ଯୋଗଦାନ କରିଛନ୍ତି, କିଭଳି ମତ ରଖିବେ ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କର କାର୍ଯ୍ୟକଳାପକୁ ଦେଖି ଯେଉଁଭଳି ଭାବରେ ବିଜେପିର ଯେଉଁ କର୍ମୀମାନେ ଆଜି ଦଳ ଛାଡ଼ି ସେମାନେ ବିଜେଡି ଯୋଗଦାନ କରୁଛନ୍ତି? ମୁଁ ଆଜି ବହୁତ ଖୁସି। ଗତକାଲି ମଧ୍ୟ ଡେଙ୍ଗାପଦରେ ଆମର ଶତାଧିକ ବିଜେପି କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଆଜି ମଧ୍ୟ ମଧୁପଲ୍ଲୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭାସ ସେନାଙ୍କ ନେତୃତ୍ୱରେ 150ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହାର କାରଣ ହେଲା ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଲୋକପ୍ରିୟତା ଏବଂ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ପୋଲସରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସଂଗଠନ, ତାକୁ ଦେଖି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳ ସାମିଲ ହୋଇଛି। ଆପଣ କିଭଳି ଆଶା କରୁଛନ୍ତି ଏଭଳି ଦିନକୁ ଦିନ ବିଜେପି କର୍ମୀମାନେ ମିଶୁଛନ୍ତି, ତା ସହିତ କିଛି ଉପକୃତ ହୋଇପାରିବ? ବିଜେପି ନେତାମାନେ ନିର୍ବାଚନ ଆସିଲେ ବାହାରନ୍ତି। ବିଜୁ ଜନତା ଦଳ ସବୁବେଳେ ତଳସ୍ତର ଲୋକମାନଙ୍କର କାମ କରେ, ଉନ୍ନୟନମୂଳକ କାର୍ଯ୍ୟ କରେ, ସେଇଟା ବିଜେପି ଦଳର ଯେଉଁମାନେ ଥିଲେ ସେମାନେ ଦେଖିଛନ୍ତି। ଏବଂ ଯେହେତୁ ବିଜୁ ଜନତା ଦଳ ସବୁବେଳେ କର୍ମୀମାନଙ୍କ ପାଖରେ ଲୋକମାନଙ୍କ ପାଖରେ ରହେ, ତେଣୁ ବାଧ୍ୟ ହୋଇ ସେମାନେ ସେହି ଦଳର କିଛି କାର୍ଯ୍ୟକ୍ରମ ନଥିବା ଯୋଗୁଁ ବିଜେପି ଦଳ ବି ସାମିଲ। ଅସୁବିଧା ବିଜେପିର ନେତୃତ୍ୱ ଠିକ୍ ନାହିଁ କି ତାଙ୍କ କାର୍ଯ୍ୟଶୈଳୀ ବି ଠିକ୍, ତେଣୁକରି ଜନ ଅସନ୍ତୁଷ୍ଟ ହେଲେ ସେମାନଙ୍କ ପଛରୁ ଛାଡ଼ି ବିଜେଡି ଦଳରେ ମିଶୁଛନ୍ତି। କେମିତି ଖୁସି ଅଛନ୍ତି ଆଜି ବିଜେପି? ଆଜି ବହୁତ ଖୁସି ଅଛୁ, କିଛି ଅସୁବିଧା ନାହିଁ। ନବୀନ ବାବୁଙ୍କର ଆଶୀର୍ବାଦ ଆମକୁ ମିଳିଲା, ଶ୍ରୀକାନ୍ତ ଭାଇର ଆଶୀର୍ବାଦ ଆମକୁ ମିଳିଲା, ତେଣୁକରି ଆମେ ଶାନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ ଆମେ ପଚାରିକି ଯିବା କିଭଳି ଆପଣଙ୍କ ପଞ୍ଚାୟତର ଅଛନ୍ତି ବହୁ ବିଜେପି କର୍ମୀମାନେ ଆଜି ମିଶିଛନ୍ତି, କିଭଳି କ'ଣ ପ୍ରତିକ୍ରିୟା ରଖିବେ? ଆମେ ଆମର ବିଧାୟକ ଶ୍ରୀକାନ୍ତ ଭାଇ ଆଉ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଯେଉଁ ପ୍ରକାର ଆମକୁ ପାଇଲୁ, ବହୁତ ଗର୍ବିତ। ଆମେ ବିଜେଡ଼ି ଛାଡ଼ି ପୁଣି କୌଣସି ମିଥ୍ୟା ପ୍ରଲୋଭନ ପଡ଼ି ଆମେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଥିଲୁ, କିନ୍ତୁ ଆଜି ଆମର ଭୁଲ ଆମେ ନିଜେ ସ୍ୱୀକାର କରି ଅନୁତାପ କଲୁ, କିନ୍ତୁ ଆମ ନିଜ ଘରକୁ ଆମେ ନିଜେ ଫେରିଛୁ। ବିଜେପିରେ କ'ଣ ଅସୁବିଧା ରହିଥିଲା? ବିଜେଡ଼ିର ନେତୃତ୍ୱ ଠିକ୍ ନାହିଁ, ଆଉ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ବିଧାୟକଙ୍କର ଯେଉଁ ଉନ୍ନତିମୂଳକ କାମରେ ଆମ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଘରକୁ ଆମେ ନିଜେ ଆଜି ଫେରିଛୁ। ନିଶ୍ଚିତ ଭାବରେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ବିଜେପି କର୍ମୀମାନେ ଯେଉଁ ଆଜି ବିଜେଡ଼ିରେ ଯୋଗଦାନ କରିଛନ୍ତି, ଏଭଳି ଯେଉଁ ବିଜେପିର ବିଭିନ୍ନ ସମସ୍ୟା ଦେଖାଦେଉଥିଲା, ଯାହାଫଳରେ ସେମାନଙ୍କୁ ମଧ୍ୟ ଅଣଦେଖା କରୁଥିବା ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଆଜି ବିଜେଡ଼ିରେ ସାମିଲ ହୋଇ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ଗଞ୍ଜାମ ପୋଲିସ ପ୍ରତିଭାରେ ଆର୍ଗସ ନ୍ୟୁଜ୍।